ତେବେ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜରପଡା ଥାନା ନିକଟରେ ଏକ ପ୍ରକାର ମର୍ମନ୍ତୁଦ ଦୁର୍ଘଟଣା ମଧ୍ୟ ହୋଇଛି। ଆମ୍ବୁଲାନ୍ସ ଗାଡ଼ି ଏବଂ ଗ୍ୟାସ୍ ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ 3 ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଆମ୍ବୁଲାନ୍ସଟି ରୋଗୀ ନେଇ ଅନୁଗୁଳରୁ କଟକ ଆସୁଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ତେବେ ଆପଣ ତାର ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଏକ ପ୍ରକାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଏବଂ ତାର ଫାଷ୍ଟ ଭିଜୁଆଲ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ସେଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେଉଁଠି ନା କେଉଁଠି ଏହା ଏକ ସମ୍ବେଦନଶୀଳ ଘଟଣା ଯେଉଁଭଳି ଭାବରେ ରାସ୍ତା କାମ ଯାହା ଆମ ପ୍ରତିନିଧି ଆମକୁ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯାହା ରାସ୍ତା କାମ ସଠିକ୍ ଭାବେ ନ ହୋଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ମଧ୍ୟ ସେ ଯାହା ସୂଚନା ଦେଉଥିଲେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଭାଗିରଥୀ ସାହୁ। ଭାଗିରଥୀ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି? ଯେଉଁଭଳି ଭାବରେ ଆପଣ ମଧ୍ୟ ପୂର୍ବ ବୁଲେଟିନ୍ରେ କହୁଥିଲେ କି 4 ଜଣଙ୍କର ମୃତ୍ୟୁ ପରେ 3 ଜଣ ମଧ୍ୟ ଆହତ ହୋଇଛନ୍ତି, ସେ ଆହତଙ୍କ ପରିଚୟ ମିଳିଲାଣି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ସାଢ଼େ 6 ରୁ 6:45 ଯୋଉ ଦୁର୍ଘଟଣା ଘଟିଛି ସମ୍ବଲପୁର ଏବଂ ଅନୁଗୁଳ ରାଜପଥରେ ଥାନା ଠାରୁ ମାତ୍ର 200 ମିଟର ଯୋଉ ଦୁର୍ଘଟଣା ଘଟିଛି, ଆମ୍ବୁଲାନ୍ସ ଏବଂ ଯୋଉ ରହିଛି ପ୍ରପେନ୍ ଗ୍ୟାସର ଗାଡି ଯୋଉ ମୁହାଁମୁହିଁ ଦୁର୍ଘଟଣା ହେଇଛି, ସେଠି ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଅନୁଗୁଳ ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଅବସ୍ଥା ସେଠି ସଙ୍କଟାପନ୍ନ ଅଛି ଏବଂ ଆମେ ଯୋଉ ସ୍ୱାସ୍ଥ୍ୟ କର୍ମୀଙ୍କ ସହିତ ଯୋଗାଯୋଗ କରିଥିଲୁ କି ତାଙ୍କୁ ଏଠୁ କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ରହିଛି ଏବଂ ଏଠି ଯୋଉ ରହିଛି ଏଇ ଘଟଣାସ୍ଥଳ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଏବେ ଖାଲି ହେଇଗଲାଣି, କାରଣ ଏଠି ଯୋଉ ସ୍ଥାନୀୟ ପୋଲିସ ରହିଛନ୍ତି ଏବଂ ସ୍ଥାନୀୟ ଲୋକ ରହିଛନ୍ତି ଏବଂ ଓଡ୍ରାଫ ଟିମ୍ ରହିଛି। ଏଠି ଯୋଉ ଡ୍ରାଇଭରଟି ଯୋଉ ମୃତ ଭାବରେ ଫସି ରହିଥିଲେ ଗାଡ଼ିରେ ତାଙ୍କୁ ଉଦ୍ଧାର କରାହେଇଛି ଏବଂ ଏଠୁ ଗାଡି ମଧ୍ୟ ଏବେ ନେଇ ଥାନାରେ ଜବତ ରଖାଯାଇଛି, 2ଟି ଯାକ ଗାଡି ଏବେ ଥାନାରେ ଜବତ ରହିଛି। ବିଷ୍ମି, ସମସ୍ତଙ୍କର ପରିଚୟ ମିଳିପାରିଲାଣି? ଭାଗିରଥୀ, ଭାଗିରଥୀ ଶୁଣିପାରୁଛନ୍ତି ସମସ୍ତଙ୍କର ପରିଚୟ ମିଳିପାରିଲାଣି? ଦେଖନ୍ତୁ, ସମସ୍ତଙ୍କର ପରିଚୟ ମିଳିପାରିନି କିନ୍ତୁ ସେ ସମ୍ବଲପୁର ମେଡିକାଲରୁ କଟକ ଅଭିମୁଖେ ଯାଉଥିବା ଯାହା ସୂଚନା ରହିଛି ଏବଂ ଏଠି ଯୋଉ 4 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଯାକ ପୁରୁଷ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଅନୁଗୁଳ ସ୍ଥାନାନ୍ତର କରାଯାଇଛି ଏବଂ ଏଠି କହିବାକୁ ଗଲେ ସେ ସମ୍ବଲପୁରରୁ ପ୍ରତ୍ୟେକ ଦିନ ଗାଡି ଯୋଉ ଆମ୍ବୁଲାନ୍ସ ରହିଛି ସେ କଟକ ଅଭିମୁଖେ ଯାଇଥାନ୍ତି, କାରଣ ସମ୍ବଲପୁରରେ ସେଭଳି ବ୍ୟାପକ ବ୍ୟବସ୍ଥା ନଥାଏ ତେଣୁ କଟକ ଯାଇଥାନ୍ତି। ଏବଂ ଆଉଟୁ ସବୁଠୁ ବଡ କଥା ହେଲା ଏଠି ଯୋଉ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲିଛି, ନିର୍ମାଣରେ ବିଳମ୍ବ ହେଉଛି ଏବଂ ତେଣୁ ସେଥିପାଇଁ ଏଠିକାର ଯୋଉ ରହିଛି ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଗତିଶୀଳ ହେଇନି ଏବଂ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଉପାରି ନାହିଁ, ତେଣୁ ଏଠି ବାରମ୍ବାର ଦୀର୍ଘ ଦିନ ହବ ଦୁର୍ଘଟଣା ଘଟୁଛି ଏବଂ ସ୍ଥାନୀୟ ପ୍ରଶାସନ କୁହାଯାଉ ଏବଂ ଏଠିକାର ଯୋଉ ରାସ୍ତା ନିର୍ମାଣ କରୁଥିବା କର୍ତ୍ତୃପକ୍ଷ କୁହାଯାଉ ଏଥିପ୍ରତି କୌଣସି ପ୍ରକାର ଭୃକ୍ଷେପ କରୁନାହାନ୍ତି, ତେଣୁ ଯୋଉ ସାଧାରଣ ଲୋକ ରହିଛନ୍ତି ଦିନକୁ ଦିନ ଦୁର୍ଘଟଣାର ଗ୍ରସ୍ତ ହେଉଛନ୍ତି। ଭାଗିରଥୀ, ଜାଣିବା ପାଇଁ ଚାହିଁବି ଯାହା ସୂଚନା ମଧ୍ୟ ରହିଛି କି ଆମ୍ବୁଲାନ୍ସ ଏବଂ ଗ୍ୟାସ୍ ଗାଡି ମୁହାଁମୁହିଁ ଧକ୍କା ହୋଇଛି, ତେବେ ଆମ୍ବୁଲାନ୍ସ ଗାଡି ଭିତରେ କୌଣସି ରୋଗୀ ଥିଲେ କି? ହଁ, ଦେଖନ୍ତୁ, ଆମ୍ବୁଲାନ୍ସ ଗାଡି ଭିତରେ ରୋଗୀ ଯୋଉ ଥିଲେ, ରୋଗୀଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡୁଛି, କାରଣ ରୋଗୀଙ୍କ ମୁହଁରେ ଅକ୍ସିଜେନ୍ ଥିଲା ଏବଂ ରୋଗୀ ସେଠି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଯାହା ଜଣାପଡିଛି ଏବଂ ତାଙ୍କର ପରିବାର ଯୋଉମାନେ ଥିଲେ ସେମାନଙ୍କର ବି ମଧ୍ୟ ସେଥିରେ ମୃତ୍ୟୁ ହୋଇଛି କି? ହଁ, ଦେଖନ୍ତୁ, ତାଙ୍କ ଗାଡ଼ିରେ ସମୁଦାୟ ପାଖାପାଖି 6 ଜଣ ଲୋକ ଥିଲେ ଏବଂ 6 ଜଣରୁ ଯେଉଁଠି 4 ଜଣ ଡ୍ରାଇଭର ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡୁଛି ଏବଂ ଆଉ ଯୋଉ 3 ଜଣ ରହିଲେ ସେମାନଙ୍କୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ କୌଣସି ପ୍ରକାର କଥା କହିପାରୁନଥିବା ଯାହା ସେଠିକାରୁ ସୂଚନା ମିଳିଛି। ନିହାତି ଭାବରେ ବହୁତ ଧନ୍ୟବାଦ ଭାଗିରଥୀ ଆପଣ ସମସ୍ତ ସୂଚନା ପାଇଁ।